ବନ୍ଧୁଗଣ, ନମସ୍କାର। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ପିପିଲି ତହସିଲର ଚିତ୍ର। ଏ ଲୋକମାନେ ଦୀର୍ଘ 3 ପିଢ଼ି ଧରି ଏଠାରେ ସ୍ଥାୟୀ ଭାବେ ବସବାସ କରୁଥିଲେ। ମାତ୍ର ପ୍ରଶାସନ ବିନା ନୋଟିସରେ ଗତକାଲିଠାରୁ ଏମାନଙ୍କର ଘରକୁ ଭାଙ୍ଗି ଦେଇଛି। ଆପଣ ଚିନ୍ତା କରନ୍ତୁ, ଶୀତ ରାତିରେ ଶହ ଶହ ପରିବାର କିଭଳି ଭାବେ ଖୋଲା ଆକାଶ ତଳେ ଜୀବନ ଅତିବାହିତ କରୁଥିଲେ। ଏମାନଙ୍କ ନିକଟରେ ରେସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି। ସବୁ ଥାଇ ମଧ୍ୟ ପ୍ରଶାସନ ସେମାନଙ୍କୁ ଆଜି ବେଘର କରିଦେଇଛି। ରାତି ପାହିଲେ ଏମାନଙ୍କର ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ, ଯୁକ୍ତ 2 ପରୀକ୍ଷା ଦେବେ। ତ ଚିନ୍ତା କରନ୍ତୁ, ସେଇ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ କିଭଳି ଭାବେ ପ୍ରସ୍ତୁତ କରି ପରୀକ୍ଷା ଦେବେ? ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନଙ୍କୁ ବସୁନ୍ଧରା ଯୋଜନାରେ ଘରଟିଏ ଯୋଗାଇ ଦିଅନ୍ତୁ, ଯଦ୍ୱାରା କି ସମସ୍ୟାର ଏକ ସ୍ଥାୟୀ ସମାଧାନ ହୋଇପାରିବ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଅଧିକରୁ ଅଧିକରେ ସେୟାର କରନ୍ତୁ, ଯେପରି ପ୍ରଶାସନ ନିକଟରେ ପହଞ୍ଚୁ ଏବଂ ପ୍ରଶାସନ ଉଚିତ ପଦକ୍ଷେପ ନେଇ ସେମାନଙ୍କର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଉ। ରହୁଛି, ନମସ୍କାର।